ବିଜେଡି ବିଧାୟକଙ୍କର ପତା କାଟବାଥି ଲାଗିଛନ୍ ନିଜ ଦଳର ନେତାମାନେ। ଶାସକ ଦଳ ଲାଗି ଟେନସନ୍ ପାଲଟିବା ପାଇଁ ନେତାଙ୍କର ବିରୋଧୀ ମିଳି ଲୁଇ ସିଂହାନେ ପୁରୁଣା କର୍ମୀଙ୍କୁ ପାସରିକି ଅଲଗା ଦଳର ନେତାଙ୍କୁ ଗୁରୁତ୍ୱ ଦେଉଥିବାର ଅଭିଯୋଗ ଆଇଛି। ସିଆଡ଼େ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିରୋଧ କରିକି ନୂଆପଡ଼ା ବନ୍ଦ ଡାକରା ଦିଆଯାଇଛି। ଦେଖୁନି ରିପୋର୍ଟ। ବିଜେଡି ବିଧାୟକଙ୍କର ପତା କାଟବାଥି ଲାଗିଛନ୍ ନିଜ ଦଳର ନେତା। ଶାସକ ଦଳ ଲାଗି ଟେନସନ୍ ପାଲଟିବା କାଏ ନେତାଙ୍କର ବିରୋଧୀ ମେଳି ପୁରୁଣା କର୍ମୀଙ୍କୁ ପାସରିକି ଅଲଗା ଦଳର ନେତାଙ୍କୁ ଗୁରୁତ୍ୱ ଦେଉଥିବାର ଅଭିଯୋଗ। ସିଆଡ଼େ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଦୁର୍ନୀତି ବୁଡ଼ିଥିବାର କହିଲେ ବିଜେଡି ନେତା। ନୂଆପଡ଼ା ହେଉ କି ଲୁଇ ସିଂହା, ସବୁ ଜାଗାରେ ସୀମା ଲଙ୍କିଲାନ ବିଜେଡି ଭିତରିଆ ଝମେଲା। ନିଜ ଦଳର ନେତା ଆଉ ବିଧାୟକକୁ ଖୁଲମ ଖୁଲା ବିରୋଧ କରୁଛନ୍ ବିଜେଡି ନେତା। ଇଦୁରୁସ ନୂଆପଡ଼ା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ବଢ଼ିଲା ଅସନ୍ତୋଷ। 10 ଘଣ୍ଟିଆ ନୂଆପଡ଼ା ବନ୍ଦ ଡାକରା ଦେବାର ସଙ୍ଗେ ମନ୍ତ୍ରୀଙ୍କ ପୁତଲା ଜଲେଇଛେ ନୂଆପଡ଼ା ସ୍ୱାଭିମାନ ମଞ୍ଚ। ଦୁର୍ନୀତି ଆର୍ ପିସି କାରବାରରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଡୁବିଥିବାର ଅଭିଯୋଗ କରିକି ଆକ୍ସନ ଦାବି କରିଛେ ସ୍ୱାଭିମାନ ମଞ୍ଚ। ସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରଖିଛି। 24 ଘଣ୍ଟା ଭିତରେ ଆକ୍ସନ ନାଇଁ ନେଲେ ଜିଲ୍ଲାପାଳ ଅଫିସ ଘେରବା ସଙ୍ଗେ ବିକ୍ଷୋଭ ଚେତାବନୀ ଦେଇଛି ସ୍ୱାଭିମାନ ମଞ୍ଚ। ସିଆଡ଼େ ସମାନ ହିସାବରେ ଆକ୍ସନ ଦାବି କରିକି ଜୋରଦାର ବର୍ଷିଛେ କଂଗ୍ରେସ। ଆମେ ସମସ୍ତେ ମିଶି ନୂଆପଡ଼ା ସ୍ୱାଭିମାନ ମଞ୍ଚର ଗଠନ କରି ଆଜି ନୂଆପଡ଼ାର ସ୍ୱାଭିମାନର ଲଢ଼େଇ ଲଢ଼ୁଛୁ। ଆମର ଆଭିମୁଖ୍ୟ ହେଲା ରାଜେନ୍ଦ୍ର ପ୍ରସାଦ ଢୋଲକିଆ ହଟାଓ, ରାଜୁ ଢୋଲକିଆ ହଟାଓ, ନୂଆପଡ଼ା ବଚାଓ। ଆମେ ଆମର ମା ମାଟିର ଲଢ଼େଇ କରୁଛୁ ଆଉ ଏ ଲଢ଼େଇ ଆଜୀବନ ଆମର ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବିରୋଧରେ ରହିବ। ଆଉ ସେ ଯେଉଁ ବିଭିନ୍ନ ଜାଗାରେ ଠକେଇ କରି ପଇସା ନେଇଛନ୍ତି, ଆଗାମୀ ଦିନରେ ନୂଆପଡ଼ା ଥାନାରୁ ବିଭିନ୍ନ ଥାନାରେ ତାଙ୍କ ନାଁରେ ଏଫ୍ଆଇଆର୍ ମଧ୍ୟ ହେବ। ଆମର ଯେତେ ବି ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି ତାକୁ ହଡ଼ପ କରୁଛନ୍ତି ଏ ବାପ ଆର୍ ପୁଅ, ଏବଂ ତାର ବିରୁଦ୍ଧରେ 11 ଦଫା ଦାବି ଆଜି ଉପସ୍ଥାପନ କରିଛୁ। ଏଇ 11 ଦଫେ ଦାବିକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ପିଏମ୍ଓ ସମସ୍ତଙ୍କୁ ଲେଖି ଜଣାଉଛୁ ଯେ ସେଇ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସେନ୍ତା ଲୁଇ ସିଂହାନେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କର ପୁଅ ନିହାରଙ୍କର କାମକାଜ ଲାଗି ବିଗିଡ଼ିଲେନ ନିଜର ଦଳର ନେତା କର୍ମୀ। ବ୍ଲକ ଅଧ୍ୟକ୍ଷ ପଦବୀରେ ବଇଥିବା ଅନ୍ୟ ଦଳର ନେତାଙ୍କୁ ଗୁରୁତ୍ୱ ଦେଉଛନ୍, ଦଳୀୟ କର୍ମୀଙ୍କୁ ଅନଦେଖା କରୁଥିବାର ଅଭିଯୋଗ ଆଇଛି। ସେଥିଲାଗି ନିହାରଙ୍କ ନେତୃତ୍ୱକେ ବିରୋଧ କରିଛେ ସ୍ୱାଭିମାନ ମଞ୍ଚ। ଆଇବାର ଦିନେ ନିହାରକୁ ଟିକେଟ୍ ଦିଆଗଲେ ଜୋରଦାର ବିରୋଧର ଚେତାବନୀ ଦେଇଛନ୍। ଆଗାର ଜାଗାରେ ମାନେ କ୍ୟାଣ୍ଡିଡେଟ୍ର ଏନ୍ତା ଅଭାବ ଅଛି, ଏଇଟା ଭୁଲ କଥା। ବହୁତ ବଢ଼ିଆ ବଢ଼ିଆ ନେତା ଅଛନ୍ ଯେନ୍ମାନେ ନେତୃତ୍ୱ ନେଇକରି ନ୍ୟାୟ ଦେଇପାରିବେ, ବହୁତ ବଢ଼ିଆ ଲୋକମାନେ ଅଛନ୍। କିନ୍ତୁ କାଁଥିର୍ ଲାଗି ସେଟା ଦଳ ବାହାରୁ ସେଟାନ୍କେ ଏସ୍ସି ସିଟ୍ ହେଇଗଲା ପରେ କାଁ ହେଲା ଯେ ବାହାରୁ ସେଠାନ୍କେ ସେମାନେ ପ୍ରାର୍ଥୀ ପଠଉଛନ୍, ଏଇଟା ଆମର ସ୍ୱାଭିମାନ ମଞ୍ଚ ବି ତାର ଉପରେ ପ୍ରଶ୍ନ କରୁଛି। ଦେଖୁନ ଆଜ୍ଞା, ଆମେ ନିହାର ବେହେରା ବିରୋଧରେ ହିଁ ମିଟିଂ କରୁଛୁ, ତ ନିହାର ବେହେରାକେ ଦେଲେ ଆମେ ତାହାକେ ସପୋର୍ଟ ନେଇକଲୁ। ଯେହେତୁ ଗତ ନିର୍ବାଚନରେ ନିହାର ବେହେରା କାଣା କରୁଛି ଆପଣ ସବୁ ଜାଣିଛନ୍, ଯେ ଏମ୍ପି ଆଉ ଏମ୍ଏଲ୍ଏର ବିରୋଧରେ ଯାଇକିରି ସେ ବିଜେପିକେ ଜିତେଇଛି, ଆମେ ତାହାକେ କେବେ ବି ସମର୍ଥନ ନେଇ କରୁ ଆଜ୍ଞା। ନିଶ୍ଚିତ ଭାବେ ଦଳ ବିରୋଧୀ କାମ କରୁଛନ୍, ଆପଣମାନେ ସବୁ ଜାଣିଛନ୍ତି କଥା। ଜଣେ ଯଦି 4 ଥର ଏମ୍ଏଲ୍ଏ ହେଇକରି ମନ୍ତ୍ରୀ ହେଲା, ଫେର୍ ବି ତାର 2 ବର୍ଷ ଅଢ଼େଇ ବର୍ଷ ପଦ ଭିତରେ ଯଦି ତାର କାର୍ଯ୍ୟକଳାପ ଭିତରେ ସସ୍ପେଣ୍ଡ ହେଇଯାଉଛେ, ଚାଲିଯାଉଛେ, ସେ ଫିଟ୍ ଫର୍ ଇଲେକ୍ସନ୍ ଆର୍ ଫିଟ୍ ଫର୍ ଏମ୍ଏଲ୍ଏ କେ ମାନେ ସେମିତି କିଛି ନାହିଁ। ବାକି ଆମର ତର୍ଜମା କରବାଟା, ଆମର ଯେନ୍ PVR ରିପୋର୍ଟ ନିଆ ହେଉଛେ, ସବୁ ରିପୋର୍ଟ ଭୁଲ ଭାଲ ହେଉଛେ, ଯଦ୍ୱାରା ସେନ ସେନ୍ତା ହେଉଛେ। ବିଜେଡି ବିଧାୟକଙ୍କର ପତା କାଟବାଥି ଲାଗିଛନ୍ ନିଜ ଦଳର ନେତା। ଶାସକ ଦଳ ଲାଗି ଟେନସନ୍ ପାଲଟିବା କାଏଁ ନେତାଙ୍କର ଇ ବିରୋଧୀ ମେଳି। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ, ଆରୁ ଲୋହି ସିଂହାନୁ ରାଧେଶ୍ୟା ମହାତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।